ଦୀର୍ଘ ସମୟ ଅପେକ୍ଷାର ଅନ୍ତ ଘଟିବ। ଆସନ୍ତା 23ରୁ ଖୋଲିପାରେ ଶ୍ରୀମନ୍ଦିର। 3 ତାରିଖଠୁ ପୁରୀ ବାହାର ଲୋକେ ଦର୍ଶନ କରିପାରିବେ। ପ୍ରତିଦିନ 5000 ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ହେଲେ ଶ୍ରୀମନ୍ଦିର ପ୍ରଶାସନର ଏଭଳି ନିଷ୍ପତ୍ତିକୁ କିଛି ସ୍ୱାଗତ କରିଥିବା ବେଳେ କିଛି ବିରୋଧ କରିଛନ୍ତି। 65 ବର୍ଷର ଊର୍ଦ୍ଧ ବ୍ୟକ୍ତିଙ୍କ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲଗାଯିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ବିଧାୟକ। ସେପଟେ ପୁରୀ ବାହାର ଲୋକଙ୍କ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି, ଯାହାକୁ ନେଇ କିଛି ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। 70-80 ଲୋକ ବି ଫିଟ୍ ଅଛନ୍ତି, ତାଙ୍କର ବିଲକୁଲ କୋଭିଡ୍ ଆଜି ଯାଏଁ ବି ହେଇନି। ଯେହେତୁ ତାଙ୍କର ପରିଚାଳନା କମିଟି ଅଛି, ସେ ନିଷ୍ପତ୍ତି କରିଛନ୍ତି, କ'ଣ ଆଧାର କରିକି କରିଛନ୍ତି ସେ କହିବେ, କିନ୍ତୁ ମୋର ମତ ହେଲା ମାନେ ଫିଟ୍ ସେମାନେ ଯାଆନ୍ତୁ, ବୟସ ବୟସ କିଛି ନାହିଁ। କେତେ ଖୁସି ହେବୁନୁ, ବରଷ ହେଲା ଦେଖିନୁ, ଦେଖିବାକୁ ଟିକେ ଚାହୁଁଛୁ, ଆଉ ତୁ ମନ ବୁଝୁନି, ପତିତ ବାବନଙ୍କୁ ଦର୍ଶନ କରିକି ଯାଉଛୁ, ଆଉ ତୁମେ କହୁଛ ଯିବନି, ଆମ ବଳକୁ ଅନେଇକିରି ଆମେ ଯିବୁ, ଟିକେ ଦେଖି ଦେଇକିରି ପଳେଇ। ଅନ୍ୟପକ୍ଷରେ ଯଦି ପୁରୀବାସୀଙ୍କ ପାଇଁ ପ୍ରଥମେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଉଛି, ତାହେଲେ ବାହାର ଲୋକଙ୍କ ପାଇଁ କାହିଁକି 3 ତାରିଖ ରଖାଯାଇଛି ବୋଲି ଭକ୍ତମାନେ ପ୍ରଶ୍ନ କରିଛନ୍ତି। ମହାପ୍ରଭୁଙ୍କ ଆଗରେ ସମସ୍ତ ଭକ୍ତ ସମାନ ହୋଇଥିବା ବେଳେ ପୁରୀ ବାହାର ଲୋକଙ୍କୁ କାହିଁକି ବିଳମ୍ବରେ ଦର୍ଶନ ସୁବିଧା ମିଳିବ ବୋଲି ଭକ୍ତ ଶ୍ରଦ୍ଧାଳୁମାନେ ପ୍ରଶ୍ନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ବାଛବିଚାର ନିଷ୍ପତ୍ତିକୁ ପୁନର୍ବିଚାର କରାଯାଉ ବୋଲି ପୁରୀ ବାହାରର ଭକ୍ତମାନେ ନିବେଦନ କରିଛନ୍ତି। ଖୁସିର ଖବର ଏହା ଯେ କାଳିଆକୁ 9 ମାସ ହେଲାଣି ଆମେ ଦର୍ଶନ କରିନୁ, ବହୁତ ଉତ୍କଣ୍ଠାର ସହ ଆମେ କାଳିଆକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲୁ। ବଟ୍ କାଳିର ନିଷ୍ପତ୍ତି ଶୁଣିବା ପରେ ଆମକୁ ଲାଗୁଛି ଯେ ପୁରୀ ଲୋକ 22 ତାରିଖରୁ ଦର୍ଶନ କରିବେ, ବାହାର ଲୋକ 3 ତାରିଖରୁ, ତ ଏଇ ଯେଉଁ ପାତର ଅନ୍ତର କରାଗଲା ସେଇଟା କ'ଣ ପାଇଁ କରାଯାଇଛି, ସେଇ କ୍ୱେଶ୍ଚିନ୍ ମୋର ସରକାରଙ୍କୁ ରହିଛି ଯେ କ'ଣ ପାଇଁ 3 ତାରିଖରେ ଆମେ ଦର୍ଶନ କରିବୁ, କ'ଣ ପାଇଁ 22 ତାରିଖରେ ଦର୍ଶନ କରିପାରିବୁ। ନିଶ୍ଚିନ୍ତ ଭାବରେ ବିଚାର ଆବଶ୍ୟକ, आउतर बैठक बसिबे भी मध्य आवश्यक। बहुत ही अच्छा लग रहा है, हम तो यहाँ पे वही जगन्नाथ जी के दर्शन करने के लिए इसलिए आए थे कि शायद 16 तारीख को उम्मीद थी मंदिर खुलने की, पर अच्छा है एटलीस्ट इतने 9 महीने के ब्रेक के बाद भगवान का रथ यात्रा भी जैसे देखा था, तो ऐसे एग्जाम्पल सेट करना जैसे महाराष्ट्र में हुआ वैसे पूरी में हुआ इज, और इंडिया में और कहीं पर भी नहीं हुआ। बिल्कुल बिल्कुल बिल्कुल, जगन्नाथ जी की इच्छा रहेगी तो आएंगे। बहु वाद विवाद परे कोरोना कटकणा पाई ବନ୍ଦ ରହିଥିବା ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ହେଲେ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ନେଇ ଚାରିଆଡ଼ୁ ଏବେଠୁ ଦେଖିବାକୁ ମିଳିଲାଣି ଅସନ୍ତୋଷ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।